ବର୍ତ୍ତମାନ ଚାଲିଛି ବିବାହ ଋତୁ। ଏଥିପାଇଁ ସାଧାରଣ ଲୋକଠୁ ଆରମ୍ଭ କରି ଫିଲ୍ମ ଷ୍ଟାର ପର୍ଯ୍ୟନ୍ତ ସମସ୍ତେ ଏବେ ବିବାହ କରୁଛନ୍ତି। ହେଲେ ପରମ୍ପରା ଅନୁଯାୟୀ ବିବାହ କାର୍ଯ୍ୟରେ ଅନେକ ରୀତିନୀତି ପାଳନ ହୋଇଥାଏ। ମେହେନ୍ଦି, ସଙ୍ଗୀତ ଓ ହଳଦୀ ଭଳି ରୀତିନୀତି ପାଳନ ହୋଇଥାଏ। କୁହାଯାଏ ଯେ ହଳଦୀ ରୀତି ହୋଇନଥିଲେ ବିବାହ ସମ୍ପୂର୍ଣ୍ଣ ହୁଏନି। ଆଜିକାଲି ଏସବୁ ଫ୍ୟାସନ ହେବା ସହ ମଜାମସ୍ତି କରିବାର ଏକ ଜରିଆ ପାଲଟି ଗଲାଣି। ସବୁ ପ୍ରକାର କାର୍ଯ୍ୟକ୍ରମକୁ ବରକନିଆ ବଡ଼ ଧୁମ୍ଧାମ୍ରେ ପାଳନ କରୁଛନ୍ତି। ତେବେ କାହିଁକି ବର ଓ କନିଆଙ୍କୁ ହଳଦୀ ଲଗାଯାଏ? ପ୍ରାଚୀନ ଯୁଗରେ ବିୟୁଟି ପାର୍ଲର କିମ୍ବା କସ୍ମେଟିକ୍ ବିୟୁଟି ଟ୍ରିଟମେଣ୍ଟ ନଥିଲା, ତେଣୁ ବିବାହ ପୂର୍ବରୁ ବରକନିଆ ସୁନ୍ଦର ଦେଖାଯିବା ପାଇଁ ହଳଦୀର ବ୍ୟବହାର କରାଯାଉଥିଲା। ହଳଦୀ ଚେହେରାର ସୌନ୍ଦର୍ଯ୍ୟ ବଢ଼ାଏ ଏବଂ ହଳଦୀରେ ଥିବା ଔଷଧୀୟ ଗୁଣ ମୁହଁରେ ଥିବା ଜୀବାଣୁକୁ ଦୂର କରିଥାଏ। ଏହି କାରଣ ଯୋଗୁଁ ହଳଦୀ କେବଳ ମୁହଁରେ ନୁହେଁ, ଦେହରେ ମଧ୍ୟ ଲଗାଯାଏ। ହଳଦୀକୁ ଆଣ୍ଟିସେପ୍ଟିକ୍ ଭାବେ ମଧ୍ୟ ବ୍ୟବହାର କରାଯାଏ। ହଳଦୀ ଲଗାଇଲେ ଚେହେରାରେ ଥିବା ଦାଗ ଦୂର ହୁଏ। ହଳଦୀକୁ ଦେହରେ ଲଗାଇ ସ୍ନାନ କରିବା ଦ୍ୱାରା ତ୍ୱଚାରେ ଥିବା ମୃତ କୋଷିକାଗୁଡ଼ିକ ବାହାରିଯାଏ, ଫଳରେ ତ୍ୱଚାରେ ଚମକ ଆସିଥାଏ। ହଳଦୀର ରଙ୍ଗ ଭାରତୀୟ ସଭ୍ୟତା ଓ ସଂସ୍କୃତି ଅନୁସାରେ ପବିତ୍ର ଓ ଶୁଭ ବୋଲି ବିବେଚନା କରାଯାଏ। ଯେକୌଣସି କାର୍ଯ୍ୟର ଆରମ୍ଭରୁ ହଳଦୀକୁ ବ୍ୟବହାର କରାଯାଏ, ତେଣୁ ନୂତନ ବୈବାହିକ ଜୀବନର ଶୁଭାରମ୍ଭ ମଧ୍ୟ ହଳଦୀରୁ ଆରମ୍ଭ କରିବାର ପରମ୍ପରା ରହିଛି। ନବବିବାହିତଙ୍କ ପାଇଁ ହଳଦିଆ ରଙ୍ଗ ଶୁଭ ବୋଲି ବିବେଚନା କରାଯାଏ। ଏହି କାରଣରୁ ବିବାହ ପୂର୍ବରୁ ବର ଓ କନିଆଙ୍କୁ ହଳଦୀ ଲଗାଯାଏ। ଅନେକ ଜାଗାରେ ମଧ୍ୟ ହଳଦିଆ ରଙ୍ଗର ପୋଷାକ ପରିଧାନ କରି ବାହା ହେବାର ପରମ୍ପରା ରହିଛି। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।